ଶକୁନି, ସ୍ନେହାଙ୍ଗିନୀ, ଶ୍ରୀମୟୀ ଆଉ ରାସେଶ୍ୱରୀ ଚର୍ଚ୍ଚାରେ ପଶ୍ଚିମ ଓଡ଼ିଶାର ଚାରି ମହିଳା ନେତ୍ରୀ। ରାଜ୍ୟ ଜଳୁଥିବା ବେଳେ ଏମାନେ ମୌନ ବ୍ରତରେ କାହିଁକି? ସ୍ଲୋଗାନ, ନାରା ଆଉ ପ୍ରଚାର, ମାଆକୁ ସମ୍ମାନ କଥା ଅଟକିଛି କେଉଁଠି? ମାଆକୁ ସମ୍ମାନ ଦେବାକୁ ପଛଘୁଞ୍ଚା କାହିଁକି ଦେଉଛି ବିଜେଡି? ଆଉ କାହିଁକି ଚୁପ୍ ବସିଛନ୍ତି ଖୋଦ ରାଜ୍ୟର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ? ସାରା ରାଜ୍ୟ ଜଳୁଥିବା ବେଳେ କାହିଁକି ଚୁପ୍ ବସିଛନ୍ତି ଖୋଦ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ଓ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ? ଟୁକୁନି ଆଉ ସ୍ନେହାଙ୍ଗିନୀଙ୍କ ନିରବତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ମହାଲିଂ କଲେଜର ପ୍ରିନ୍ସିପାଲ ମମିତା ମେହେର ପ୍ରସଙ୍ଗକୁ ନେଇ ସାରା ରାଜ୍ୟ ଜଳୁଛି। ରାସ୍ତାରେ ବିରୋଧୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ପ୍ରତିବାଦ କରୁଛନ୍ତି। ରାଜ୍ୟ ବାହାରେ ମଧ୍ୟ ପ୍ରତିବାଦର ସ୍ୱର ଶୁଭୁଛି। ହେଲେ ଯେଉଁ ଶୋଇଛନ୍ତି ମନ୍ତ୍ରୀ ଟୁକୁନି ସାହୁ ଓ ବିଜେଡି ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଜଣେ ମହିଳାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯିବା ଘଟଣାରେ କାହିଁକି ଏମାନଙ୍କ ମୁହଁରେ ତୁଣ୍ଡି? ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ହାଥରସ୍ ଘଟଣାର ମଶାଲ ଜାଳିଥିବା ସ୍ନେହାଙ୍ଗିନୀ ଏବେ କାହିଁକି ଚୁପ୍? ଯେତେଦିନ ପର୍ଯ୍ୟନ୍ତ ଏଇ ମହିଳା, ଦଳିତ ମହିଳା ଆଜି ଯଦି ନ୍ୟାୟ ନ ପାଇଛନ୍ତି, ତାହେଲେ ଆମେ ରାଜରାସ୍ତାକୁ ଉଠିବୁ। ସମସ୍ତ ଦଳିତ ମହିଳାମାନେ ଓଡ଼ିଶାରେ ଆମେ ବାହାରିବୁ, ରାଜରାସ୍ତାକୁ ଆସିବୁ, ପ୍ରତିବାଦ କରିବୁ। ଏବଂ ଏଇ ଯେଉଁ ଆନ୍ଦୋଳନ, ଏଇ ପ୍ରତିବାଦ ଆଜି ଏଇଠୁ ଆରମ୍ଭ ହୋଇଛି, ଏହା ଦିଲ୍ଲୀ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯିବ ପରବର୍ତ୍ତୀ ସମୟରେ। କୁଆଡ଼େ ଗଲା ମାଆକୁ ସମ୍ମାନ ନାରା, ଆଉ କୁଆଡ଼େ ଗଲା ବିଜେଡିର ମହିଳା ସୁରକ୍ଷା ନାରାବାଜି? ବିଜେଡିର ମହିଳା ସୁରକ୍ଷା ତାଲିକାରେ କଣ ନଥିଲେ କି ମମିତା? ନା ଖୋଦ ନିଜର ସହଯୋଗୀ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସୁରକ୍ଷାରେ ଲାଗି ପଡ଼ିଛନ୍ତି ଟୁକୁନି ଆଉ ସ୍ନେହାଙ୍ଗିନୀ? ସମଗ୍ର ଓଡ଼ିଶାରେ ଯେଉଁ ନିଆଁର ଦାବାଗ୍ନି ପ୍ରଚଳିତ ହୋଇଛି, ସେଥିପାଇଁ ସେମାନେ ଏଲିନା ଆଉ କେଉଁ କେଉଁ ଲୋକମାନଙ୍କୁ ଆଣିକି, ଯେଉଁମାନେ କି ଏଇ ବିଷୟରେ ପଶ୍ଚିମ ଓଡ଼ିଶା କଥା ଜାଣିନାହାନ୍ତି, ପଶ୍ଚିମ ଓଡ଼ିଶାର ସ୍ୱାଭିମାନ କଥା ବୁଝିପାରିନାହାନ୍ତି, ସେମିତି ଲୋକମାନଙ୍କୁ ଆଣିକି ଟିଭି ସାମ୍ନାରେ ବସେଇ ଦେଉଛନ୍ତି। ଏବଂ ସେମାନଙ୍କର ଦୁଇଟା ମୁଖପାତ୍ର ଅଛନ୍ତି, ମନ୍ତ୍ରୀ ଟୁକୁନି ସାହୁ, ସେହି ବିଭାଗର ମନ୍ତ୍ରୀ, ସେ ଚୁପ୍ଚାପ୍ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯଦି ଗୁଜରାଟ କଥା ସେମାନେ ଆବାଜ ଉଠାଇ ପାରୁଥିଲେ, ଆଜି ଆମ ପଶ୍ଚିମ ଓଡ଼ିଶାର ଗୋଟେ ଝିଅର ହତ୍ୟା କରାଯାଇଛି, ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ସେ ଜାଣୁଛନ୍ତି ଭଲ ଭାବରେ, ତାଙ୍କର ନେତା ମନ୍ତ୍ରୀ ସେଥିରେ ସାମିଲ ଅଛନ୍ତି। ସେ କଲେଜକେ ଯାଉଥିଲେ, ସେ କଲେଜରେ ବହୁତ ବଡ଼ ସେକ୍ସ ରେକର୍ଡ ଚାଲିଥିଲା ବୋଲି ତ ସେମାନେ ଜାଣିକରି ସେମାନେ ଚୁପ୍ ରହୁଛନ୍ତି, କିନ୍ତୁ ଆଜି ଗୋଟେ ଝିଅକୁ ନ୍ୟାୟ ଦେବାରେ ସେମାନେ ପଚଘୁଞ୍ଚା ଦେଉଛନ୍ତି, ଏଟା ବହୁତ ଅତି ଲଜ୍ଜାଜନକ ଘଟଣା। ଯଦି କେନ୍ଦ୍ରରେ ଗୋଟେ ଘଟଣା ଘଟିଲା ବେଳକୁ ଏମାନେ ବିଜେଡି ଦଳର ନେତ୍ରୀମାନେ ରାଜନୀତି କରିକି ରାସ୍ତାକୁ ବାହାରି ଆସୁଛନ୍ତି, କିନ୍ତୁ ଓଡ଼ିଶାରେ ସ୍ନେହାଙ୍ଗିନୀ ଆପଣଙ୍କର ଶ୍ରୀମୟୀ ମିଶ୍ର ଏବଂ ଟୁକୁନି ସାହୁ, ଯିଏକି ବଲାଙ୍ଗୀରରୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଟୁକୁନି ସାହୁ ହେଉଛନ୍ତି ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ, ଏମାନେ ସବୁ ଗଲେ କୁଆଡ଼େ? ସୁହାଇଲେ ମୁହଁ ଦେଖାଇବା ପାଇଁ ବାହାରୁଛନ୍ତି ବିଜେଡିର ଏହି ନେତ୍ରୀମାନେ। ଯେତେବେଳେ ନିଜ ଦଳର ନେତାଙ୍କ ନାଁରେ ଆସୁଛି ଅଭିଯୋଗ, ସେତେବେଳେ କଚ୍ଛପ ଅବତାର କାହିଁକି ଧାରଣ କରୁଛନ୍ତି ବିଜେଡିର ଏହି ନେତ୍ରୀମାନେ? ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ପକ୍ଷରୁ। ସାମ୍ବାଦିକ ସମ୍ମିଳନୀ କରାଯାଉଥିବା ବେଳେ କାହିଁକି ଏମାନେ ମୁହଁ ଖୋଲୁନାହାନ୍ତି? କେବଳ ଟୁକୁନି ଓ ସ୍ନେହାଙ୍ଗିନୀ ନୁହନ୍ତି, ଏହି ତାଲିକାରେ ଅଛନ୍ତି ମୁଖପାତ୍ର ରାସେଶ୍ୱରୀ ପାଣିଗ୍ରାହୀ ଓ ଶ୍ରୀମୟୀ ମିଶ୍ର। ଉଭୟ ପଶ୍ଚିମ ଓଡ଼ିଶାର ହୋଇଥିଲେ ହେଁ ମମିତାଙ୍କ ପାଇଁ ଏମାନେ ମୁହଁ ଖୋଲିବାକୁ ସାହସ ଜୁଟାଇ ପାରୁନାହାନ୍ତି। ବାସ୍ତବରେ ଏମାନେ ମହିଳା ସୁରକ୍ଷା କଥା କହୁଛନ୍ତି ନା କାହା ଇସାରାରେ ସୁହାଇଲେ ମନ୍ତବ୍ୟ ରଖୁଛନ୍ତି, ତାହାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।